ଏତେ ଆଉ ଲାଇଭ୍ ଆସୁନି ଆଉ ଆସିବିନି ନା। ଆଉ ହଁ, ଗୋଟେ କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କ ପାଇଁ ହିଁ ତ ଭାଇ ଭଉଣୀମାନେ, ନୂଆ ନୂଆ କ୍ରିଏଟର ଭାଇମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲକୁ welcome, welcome back to my channel Prabhasini Odia life. ମାନେ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଜି ହେଉଛି ନବବର୍ଷର ସେକେଣ୍ଡ ଡେ, ମାନେ ଶୁକ୍ରବାର। ଗୁରୁବାର ତ ସବୁ କିଏ ଖାଇଥିବେ, କିଏ ନା, ଖାଲି ପୁଅ ପିଲାମାନେ ଖାଇଥିବେ ଆଉ ଝିଅମାନେ ଯୋଉମାନେ ବାହା ହେଇନଥିବେ ଆମିଷ ଖାଇଥିବେ। ଆଉ ସବୁ ଆଜି ଆମିଷ ଖାଇବେ ମାଗିନା, ମାନେ ପାଟିଟା ତ ପୁରା ଖାର ପଡ଼ିଯାଇଥିବ କାଲି। ଆଜି ଚାଲନ୍ତୁ, ଆଜି କାଲି ବି ଦେଖେଇଲି ମାଛ ଆସିଲା ଘରକୁ, ତ ଆହୁରି ମାଛ ଅଛି। ମୁଁ ମାଛ ଭାଜୁଛି। ଆଉ ଏଇଟା ପାଲଙ୍ଗ ଶାଗ ଆଣିଥିଲେ, ପାଲଙ୍ଗ ଶାଗ ରଖିଛି। ପନିର ବି ରହିଯାଇଥିଲା, ପନିର ରାତିରେ କରିନୁ। ଆଉ ଏଇଟା ପାଲଙ୍ଗ ଶାଗ ପନିର ତରକାରୀ ହବ। ଆଉ ମାଛ ଦେଖନ୍ତୁ, ଓ କି ଟେଷ୍ଟି ଟେଷ୍ଟି ମାଛ। ଆଉ ସବୁ ଯାକ ମସଲା ଗୋଳେଇ ଦେଇଛି, ଅଦା ରସୁଣ ପେଷ୍ଟ, ସବୁ ଲଙ୍କାଗୁଣ୍ଡ, ଜିରା ସବୁ ଗୋଳେଇ ଦେଇଛି। ଶାଗ ବି ଅଲରେଡି ଭଜା ସରିଲାଣି। ଆଉ ଦେଖିବେ କଣ ଅଛି? ଏଇ ଦେଖ, କାଞ୍ଜି, କାଞ୍ଜି ଅଛି। ଗରମ ଭାତ ବି କରିସାରିଲାଣି। ଆଉ ଗରମ ଭାତ, କାଞ୍ଜି, ମାଛ ଭଜା, ଶାଗ ଭଜା। କେଉଁମାନେ ସକାଳୁ ସକାଳୁ ଖାଇବେ, ଫଟାଫଟ ଘରକୁ ପଳେଇ ଆସ ନା କଣ? ତମେ ଖାଇବ? ଏ ବାପା ଲୋ। ସେ ମାଛ ଭଜାକୁ କାଞ୍ଜି ଭାତ ଖାଇବେ, ହେଲା। ଆଉ କଣ ସେ ମାନେ ଆଜି ଆମର ହାଟରୁ କେତେ ଦିନ ପରେ ଆଜି ଆସିଛି ଭେଣ୍ଡି ଆଉ ବନ୍ଧା ବି ଆଣିଛନ୍ତି, ହେଲା। ଆଉ ନାଁଟା ତ କହିବି। ଆଉ ଏତେ ସାରା ହଁ, ଶାଗ ବି, ଅଧ ଶାଗ ମୁଁ ଭାଜିଲି। ଆଉ ଏତେ ସାରା ଶାଗ ଅଛି, ଆଉ ଖରାବେଳକୁ ଭାଜିବି। ଆଉ ଅଛି ସେଟା କଣ? ଟମାଟୋ। ଟମାଟୋ, ହଁ ଟମାଟୋ। ଏଇଟା ଗୋଟେ କଣ ଆଣିଛନ୍ତି ତ? ସେଟା ଦେଶୀ ଆଳୁ। ଓହୋ, ଦେଶୀ ଆଳୁ ଅଣା ହେଇଛି, ଦେଶୀ ଆଳୁ। ସବୁ ତ ଭାଇ ତିନିଥର ଗଲେ ହାଟକୁ, ତିନିଥର ପଲିଥିନରେ ଧରି ଧରି ଆସିଲେ, ହେଲା। ତିନିଥର। ଆଉ ଭଲ ଭଲ ସଜ ସଜ ବାଇଗଣ ଆଣିଛନ୍ତି। ଦିଟା ବନ୍ଧା ଆଣିଥିଲେ, ଏଇଠି ଗୋଟେ ବନ୍ଧାଟେ ଅଛି, ହେଲା, ଏଇଠି ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଦେଖ, ପୁରା ଫ୍ରେସ୍ ଫ୍ରେସ୍ କହଳ ବାଇଗଣ, ସଜ ପରିବା, ପୁରା ଫ୍ରେସ୍, ପୁରା କଷି ଅଛି। ଭାଇନା କହିଲେ ଭର୍ତ୍ତା କରିଦିଅ, ମୁଁ ପୁଡ଼ିକି ଗୋଟେ ଭର୍ତ୍ତା କରିବି। ଭାତ ବି ଅଲରେଡି ଗାଳି ସାରିଲାଣି। ଦେଖନ୍ତୁ, ଆମର ଆସିଛନ୍ତି କୁଣିଆ ମାନେ ସବୁ, କୁଣିଆ ମାନେ ସବୁ ଲାଗିଛନ୍ତି ଆଉ, ହେଲା। ଏଇ ଦେଖ, କୁଣିଆ ମାନେ ସବୁ ଲାଗିଛନ୍ତି ନବବର୍ଷ। ଏଇଟା ମାଣ୍ଡିଆ ଟିକେ, ମାଣ୍ଡିଆ ସବୁ ରହୁଛି ତ, ମାଣ୍ଡିଆ ଟିକେ ପକେଇଦେଲେ ମାନେ ଖାଆନ୍ତି। ଦେଖ, ମୁଁ ପାଖକୁ ପାଖକୁ ଆସିଲିଣି, ହେଲେ ବି ସେମାନେ ଉଡୁଛନ୍ତି, ଉଡୁନାହାନ୍ତି। ମାନେ ଖାଇବାର ଅଭ୍ୟାସ ହେଇଗଲାଣି, ଆମ ମାନଙ୍କୁ ସେମାନେ ଡରୁନାହାନ୍ତି। ଆଉ ସେଦିନ ତ ଦେଖିଲେ କୁକୁଡ଼ା, ଏଇ ଦେଖ, କୁକୁଡ଼ା ଯାକ ଅଛି। ପାପ ବିଚରା ମାନେ ପେଟକୁ ଯିବେ ହେରି। ଦେଖ, ଇଏ ଗୋଟେ କେମ୍ପାନ ପରା ଗୋଟେ ଛନ୍ଦି ହେଇକିରି ଅଛି, ହେଲା। ଦେଖ, କୁକୁଡ଼ା କକ୍ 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 କକ୍। ସେଦିନ କେତେ ଗୁଡେଇ ଗୁଡେଇକି ଏମାନଙ୍କୁ ଧରା ହେଇଛି। ଏମାନେ ଆଜି ଚିକେନ ତନ୍ଦୁରୀ, ଚିକେନ ଲେଗ ପିସ୍ ସବୁ ହେଇଯିବେ। ହୁଁ ହଁ, ବାପା କହିଲେ ପରା ଆଜି ବଡଟା କାଟିଦବା, ଚିକେନ କରିଦବା। ସେମାନଙ୍କୁ ଭାତ ଦବୁ ନା, ନଦେଲେ ମରିଯିବେ ଯଦି। ଆମ ଯେମିତି ସେମାନେ ବଞ୍ଚିକି ରହିବା ଯୁଗ ଯୁଗ ଆଉ, ହେଲା। ଇଆଡେ ତ ଖାଇବାକୁ ମଣ୍ଡା ଥିବ, ଇଆଡେ ପୋଷା ହଉଛି, ହେଲା। ଆହୁରି ତାକୁ ମରିଯିବ ପୁଣି, ସିଏ ମରିଲେ ତ ଖାଇବ। ଆଉ ଅଦା କେତେ ସାରା ଅଦା ଆଣିଛନ୍ତି ଭାଇ, ଦେଖ, ହାଟରୁ। ଭାଇ ସେରା ସବୁ ଅଦା ଆଣିଛନ୍ତି, ଅଛି ଅଦା, ଯେତେ ସାରା ଅଦା ଆଣିଛନ୍ତି। ଦେଖିବା, ଧୋଇ ଦେଇଛି, ଟିକେ ପଠେଇଦବା ଆଉ ନା କଣ? ଚାଲନ୍ତୁ, ଏଇପରି କଥା। ବାଇଗଣଟା ପୁରା ଫ୍ରେଶ ବାଇଗଣ। ଏଇଟା ଗୋଟେ ଭର୍ତ୍ତା ବନେଇବି, ହେଲା। ଆଜି ହାଟର ଏଇଟା ଶୁକ୍ରବାର ଦିନର ବ୍ଲଗଟା। ସମସ୍ତଙ୍କ ପାଖକୁ ଗଲାଠୁ ଗୋଟେ ଦିନ ଡେରି ହେଇଯିବ। ମୁଁ ଏଡିଟିଂ କରି ଆପଣଙ୍କୁ ଛାଡ଼ିବି। ଆଉ ସବୁ କିଏ କେମିତି କଲେ, କ'ଣ କଲେ? ଆମେ ତ ଆଉ ନୂଆ ବର୍ଷରେ କୁଆଡ଼େ ଯାଇନୁ। କହିବ ଇଏ କେତେ ଆଡ଼େ ବୁଲେଇ ବୁଲେଇ ଦେଖଉଛି। ସାଙ୍ଗମାନେ, ଫୋନ ଆସେ କି ଭିଡ଼ିଓ କରେ, ମୁଁ ଗୋଟେ ପାଖରେ କେବେ ବି ବସିପାରେନି, ହେଲା। ସବୁଆଡ଼େ ବୁଲି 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 ଭିଡ଼ିଓ କରୁଥିବି। କିଏ ରାଗ, କିଏ ଗୁରୁ ଗୁରୁ ହୁଅ, ଓ ଏ ମାଗିନାର ଓଭର। ଯିଏ ଯାହା କହୁଛି କହୁ, ମତେ କିଛି ଫରକ ପଡୁନି। ଗାଳି କର, ଯାହା କରୁଛ କର। ଯଦି ଭଲ ପାଇବାର ଅଛି, ଖାଇବ ଯଦି ଆସ, ଦେବି ନିଶ୍ଚୟ। କାଞ୍ଜି ଭାତ, ମାଛ ଭଜା, ହେଲା। ରଖିବା, ବାପାଙ୍କୁ ଖାଇବାକୁ ଦେବା। ବାପା ସେପଟେ ବସିଛନ୍ତି, ଯଦି ବାପାଙ୍କୁ ଡାକିବି ଖାଇବେ। ଆଉ ଭାଇନା ଭାଇମାନେ ବି ଖାଇବେ। ଦେଖିଲ ନା କେତେ ସୁନ୍ଦର, ଦେଖ, ଟେଷ୍ଟି। ଓ ହୋ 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 ହୋ। ଦେଖିଲ, ଏଇ ଦେଖ, କେତେ ସୁନ୍ଦର ଲୁକ୍ଟା ମାଛର, ଦେଖିଲ ତ? ଏଇ ଦେଖ, ଦେଖିଲ, ଏଇଟା ସବୁ ଗୋଳେଇକି ରଖିଛି, ମାନେ ଚିରା ଦିଆଯାଇଛି। ଏମିତି ଚିରା ଦେଇଦେଲେ କ'ଣ, କଟିଂ କରିଦେଲେ ମଝିରେ ମଝିରେ ତାର ଯିବ, ସେଟା କ'ଣ ତ, ମସଲା ଯିବା ପାଇଁ। ଏମିତି ମାନେ ଚାଖେଣ୍ଡ ଟାଇପର ମାଛ ଯାକ ନା ଗାର ପକେଇଦେଲେ ଗୋଟା ମାଛ ଭଜା, ମସଲା ଦିଆ ଭଜା। କେଉଁମାନଙ୍କୁ ଫେଭରେଟ୍, ଶୀଘ୍ର ଆସ। ଚାଲନ୍ତୁ, ଖାଇବାକୁ ବାଢ଼ିବା। ଭାତ ଆଣିବି ଆଉ କାଞ୍ଜି, କାଞ୍ଜି ତ ଦେଖିଲେ, ସବୁ ଦେବି ବାପାଙ୍କୁ ଖାଇବାକୁ। ଭାଇ ଖାଇବେ, ବୋଉ ଖାଇବେ, ଶାଶୁ ଶ୍ୱଶୁର ସମସ୍ତେ ଖାଇବେ, ଆମେ ବି ଖାଇବୁ। ରଖିବା, ପରେ ଭେଟିବା। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ଆମର ସରିଲା। ତ ବସି ପଡ଼ିଲି ପନିକି ଧରିକିରି। କାଟିବା। ଏତେ ବଡ଼ ବଡ଼ ଯେଉଁ ଭାଇ ଆଣିନାହାନ୍ତି, ବାପା କହିଲେ ଚିପ୍ସ ଖାଇବା ପାଇଁ, ହେଲା, ମାନେ ଛଣା ହେବ। ବାଇଗଣଟା ଛାଣିବା। ଆଉ ଶାଗ ସକାଳେ ଅଧେ କରିଥିଲି, ଏବେ ଅଧେ ରଖିଛି, ହେଲା। ତ ଏଇଟା ଭାଜିବା। ଆଉ ବାଇଗଣ କେତେ ବଡ଼ ବଡ଼, ମାନେ କଷି ବାଇଗଣ ଯାକ, ହେଲା। ଦେଖିଲେ ଲୋଭ ଲାଗୁଛି ନା କ'ଣ? ଏଇ ଦେଖ, ହେଲା, କେତେ ବଡ଼ ବଡ଼ ବାଇଗଣ। ଆକୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଅଛି, ହେଲା। ପାଣିରେ ଛାଣିବା। ପାଣିରେ କାଟିଦେବି, ଚିପ୍ସ ହେବ। ଆଉ କରିବି ବେସନ ଆଉ ଚାଉଳ ଚୁନା ଦେଇକି ଭାଜିବି, ଛାଣିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଦେଖିଲେ? କଟା ହେବ, ଶାଗ କାଟିବି, ତାପରେ ଯାଇକି ଭାଜିବା। ତାପରେ ଖରାବେଳ ଖାଇବା ହେଲା। ଅପା ଗଲେ ମାଲକାନଗିରି ଗଲେ, ତାଙ୍କ ଭାଉଜ ପାଖକୁ ଗଲେ ଦେଖିବା ପାଇଁ। ତ ଚାଲ, ଘରେ ତ କିଏ ନାହାନ୍ତି। ବାବୁ ଯାଇଛି କଲେଜକୁ ଆଉ ବାପା ବୋଉ ସେପଟେ ବି ଅଛନ୍ତି ଆଉ ଭାଇ, ଆମେ ବୁଢ଼ା ବୁଢ଼ୀ ଚାରି ଜଣ ଅଛୁ, ଆଉ କିଏ ନାହାନ୍ତି। ତ ବାଇଗଣ ଚିପ୍ସ କରିବା, ଖାଇବା। ତ ଶାଗ ଭଜା ସାଙ୍ଗମାନେ ବସେଇଦେଲି, ତେଲ ଗରମ କରିନେଇଛି। ଆଉ ଏଠି ତ ଭାତ ହେଇଯାଇଛି ଅଲରେଡ଼ି। ଏଠି ତ ବାଇଗଣ ଛାଣି ରଖିଦେଇଛି। ଆଉ ଏଠି ମସଲା ପ୍ରସ୍ତୁତ କରିବା, ହେଲା। ତ ଏଠି ପଡ଼ିଗଲା ମୋର ସବୁ, ଆଗରୁ ବେଟର ଟିକେ ଟିକେ ଥିଲା, ଚାଉଳ ଚୁନା ବି ଥିଲା, ଅଦା ରସୁଣ ପେଷ୍ଟ ସବୁ ଗୋଳେଇ ଦେଇଛି। ଚାଲ, ଆଉ ବାକି ଜିନିଷ ପକେଇବି। ମରିଚ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ ଆଉ ଲୁଣ ଫୁଣ ସବୁ ପକେଇବା, ପ୍ରିପେୟାର କରିବା। ଏଇଟା ସବୁ ଆଗରୁ ବେଟର ଜାଗା ଥିଲା, ତ ମୁଁ ପକେଇ ଦେଇଛି ଅଲରେଡ଼ି। ଏମିନେସନ୍ ହେଇଗଲାଣି। ଚାଲନ୍ତୁ, ଆର ଘୋଳ ପ୍ରସ୍ତୁତ କରିବା। ତାପରେ ତ ବାଇଗଣକୁ ବୁଡ଼େଇକି ଏଥିରେ ଛାଣିବା। ଆଉ ନାଇବେ, ଶୀଘ୍ର ଶୀଘ୍ର ଆସିବେ। ଏଇଟା ପ୍ରସ୍ତୁତ କରିବା, ଛାଣିବା, ବାପାଙ୍କୁ ଦେବି ଖାଇବାକୁ। ଏଇଟା ଖରାବେଳେ ଲଞ୍ଚ ହେଲା। ଆଉ ପନିର କରିବି ବୋଲି ଭାବୁଥିଲି ପାଳଙ୍ଗ, ଆଉ ମନା କଲେ। ଚାଲ, କାଲି ଶନିବାର, କାଲି କରିବା ପନିର। ଆମିଷ ବାର ନା, ଆମିଷ ହିଁ ଖାଇବେ। ମାଛ ଭଜା ବି ଅଛି, ମାଛ ଭଜା ଅଛି। ରାତିରେ ସେ ଚିକେନଟା କାଟିବେ ଏସବୁ। ଚାଲ, ପ୍ରସ୍ତୁତ ହେଇଗଲା ମୋର ଘୋଳ, ବେଟରଟା ହେଇଗଲା। ତ ଚାଲ, ବାଇଗଣ ଚିପ୍ସ କରିବା। ତେଲ ତ ଗରମ ହେଇଯାଇଛି, ପୋଡ଼ି ଯିବାକୁ କାଳେ ଡର, ହେଲା। ତ ଗୋଟେ ଗୋଟେ ବୁଡ଼େଇକି ଛାଣିଦେବା। ବାଇଗଣ ଚିପ୍ସ କାହାର ଫେମସ୍? ସାଧା ଯେଉଁମାନଙ୍କର, ସାଧା ଖାଇବାକୁ ଆସିବେ। ଯାହାର ଆମିଷ ଦରକାର, ଆମିଷ ଖାଇବେ, ବୁଝିଲେ? ସାଧା ବି ଅଛି, ସାଧା ବି ଅଛି, ଆମିଷ ବି ଅଛି। ଶାଗ ଭଜା ଅଛି, ବାଇଗଣ ଭଜା ଅଛି, ମାଛ ବି ଅଛି, ହେଲା। ଯେଉଁମାନଙ୍କର କେଉଁଟା ପସନ୍ଦ, ଶୀଘ୍ର ଆସନ୍ତୁ। ତେଲଟା ତ ପୁରା ତାତିକି ଥିଲା ନା, ସମାନ ଅଛି। ମୁଁ ଭାବିଲି ତେଲଟା ଜୋର ତାତି ଯାଇଛି ତ ପୋଡ଼ିଯିବ କାଳେ। ଟିକେ ଜିରା ନାକୁ ପକାଇ ଦେଇଛି, ଜିରା ଟିକେ ଜଷ୍ଟ ମିଶାଇ ଦେଇଛି ତ ବେଟରରେ। ଚାଲନ୍ତୁ, ଛାଣିବା, ଦେବା ଖାଇବାକୁ ଆଉ ବାଇଗଣ ଚିପ୍ସ। ବାଇଗଣ କଲେ ଅଧିକ ତେଲ ଟିକେ ସରେ କିନ୍ତୁ, ହେଲା। ବାଇଗଣ ଚିପ୍ସଟା ମୁଁ ଦେଖିଛି, ସବୁ ଚିପ୍ସଠୁ ବାଇଗଣ ଚିପ୍ସରେ ଅଧିକ ଟିକେ ତେଲ ସରେ। ଶାଗ ଭଜାଟା, ଆଜିର ଶାଗଟା ବଢ଼ିଆ ହେଇଛି। ଏଇ ଦେଖ, ଆଜିର ଶାଗଟା ମସ୍ତ ଅଛି ପୁରା। ଏବେ ମାନେ ଗରମ ଗରମ ଥିବ, ଖାଇଲେ ହିଁ ଭଲ ଲାଗିବ। ଶାଗ ଭଜା ଦେଖିଲେ, ପୁରା ନରମ ନରମ, ବହୁତ ସ୍ୱାଦିଷ୍ଟ। ଚାଲ, ହେଇଗଲା ମୋର ବାଇଗଣ ଚିପ୍ସ। ମୋ ଲଞ୍ଚରେ ଏଇଟା ହିଁ ହେଲା। ଆଉ ମାଛ ଭଜା ତ ଅଛି। ଆଉ ଚାଲନ୍ତୁ, ବାପାଙ୍କ ପାଇଁ ବାଢ଼ିକି ରଖିଦେଇଛି। ବାପାଙ୍କ ପାଇଁ ଏଠି ସବୁ ହେଇଛି, ଭାତ, ବାଇଗଣ ଭଜା, ମାଛ ଭଜା, କାଞ୍ଜି ଖାଇବେ। ଆଜି ଯେହେତୁ ହାଟ, ଚାଲନ୍ତୁ ଦେଖିବା ହାଟରେ ସବୁ କ'ଣ କ'ଣ। ଆଜି ହାଟ। ଇଏ ଖାଇବାକୁ ଯାଇଛି ନା କ'ଣ? ଖାଇବାକୁ ଯାଇଛି ନା ଅଛନ୍ତି? ସାଇକେଲ ମାଟ, ହାଟ ଗାଡ଼ି, ହାଟ ଗାଡ଼ି। ଛାଞ୍ଚୁଣି, କୁଲା, ଚିଡ଼ି, ଚାଙ୍ଗୁଡ଼ି ସବୁ କୁଲା ଉପରେ ବାନ୍ଧିଛନ୍ତି। ଏଇଟା ହାଟ, ଦେଖିଲ? ଏମିତି ସବୁ। ଆମର ତ ଏଠି ପୁରା ପାଖରେ ହାଟ। ଆଉ ଦେଖ, ଏଇସବୁ ଜିନିଷ କାଆଡ଼େ ବିକା ହେଉଛି କହିବ, ହେଲା, କି ଲୋପ ପାଇଲାଣି। ଲୋପ ପାଇନି, ସବୁ ଜିନିଷ ସେମିତି ଅଛି, ହେଲା। ଦେଖୁନ, ପ୍ରଥାଟା ଆହୁରି ଅଛି, ସେଇଟା ବିନା ତ ଅଚଳ। ଆଉ କିଏ ସାଇକେଲ କିଣିବ ବୋଲେ ଆମର ଏଠି ଆସିବ, ହେଲା। ଗାଡ଼ି ମାନେ ଏଇ ଷ୍ଟଲ୍ଟା ଭଡ଼ା ଦିଆହେଇଛି। ଆଉ ହେଲା। ଗାଡ଼ି ଗାଡ଼ି। ବୋଉ ଜଗିଛନ୍ତି ତାଙ୍କ ଦୋକାନଟାକୁ, ନାହାନ୍ତି ବୋଲି। ଆଉ ତ କିଏ ନାହାନ୍ତି, ଆଉ ବାପା, ବୋଉ, ମୁଁ ଖାଇବୁ, ଆଉ ବାବୁ ଉପରଓଳି ଆସିବ ନାଇଁ କି? ଆଉ ବାଇଗଣ ସୁନା ତ ଅଛି, ଖାଇଦେବ ସେ, ଆଉ କାହିଁକି? ଆଉ ସେ କୁଆଡ଼େ ଗଲେ ଖାଇକି ନାଇଁ କି? ଆଉ ଏଠି ବସିଲେ ବାପା ଖାଇବାକୁ। ସେପଟେ ଛାଣୁଛି, ବାପାଙ୍କୁ ଦେଇଦେଇକି ପଳେଇଥିଲି ସେପଟେ। ସାରା ବାଇଗଣ ଚିପ୍ସ ହେଇଗଲାଣି, ମାଛ ଭଜା। ସକାଳୁ ମାଛ ଭାଜିଥିଲି, ହେଇଗଲା। ରାତିକି ତ ହବ ଆଉ କ'ଣ? ରାତିକି ଚିକେନ୍ ହବ, କିଏ ଖାଇବେ ଆସିବେ। ବିଡ଼ି ଯୋଡ଼େ ସତେଇଶ ସବୁ, ଆଉ ବାକି ଅଳ୍ପ ଅଛି। ଭାଇ ଆସିଲେ ଛାଣିବି, ଆଉ ଛାଣିବିନି ଭାବୁଛି। ଛାଣିଦେବା, ଆଉ ଗୋଟେ ଥର ଛାଣିଦେବା, ଭାଇ ଆସିଲେ ଛାଣିବି। ବାଇଗଣ ଛାଣିବା, ଗୋଟେ ମାଛ ପିସ୍ ଅଛି। ବାବୁ ଆସିବ, ବାବୁ କଲେଜରୁ ଆସିବ। ଭାଇ, ଦେଢ଼ଶୁର ଆଉ ଅପା ତ ଯାଇଛନ୍ତି ମାଲକାନଗିରି, ସେମାନେ ସିଆଡ଼େ ଖାଇକି ଆସିବେ। ବାବୁ ଆସିବେ, ବାବୁ ଆସିଲେ ବାବୁ ଆଉଥରେ ଛାଣିକି ଦେବି ଆଉ, ନା କ'ଣ? ଆଉ ଏତେ ସାରା ସବୁ ଅଛି, ଏତେ ସାରା ଅଛି, ଶାଗ ଭଜା ବି ଅଛି। ଆଜି ଲଞ୍ଚରେ ମୋର ଏଇସବୁ କିଛି ହେଲା ଲଞ୍ଚ। ଆଜି ଲଞ୍ଚରେ ଏଇସବୁ କିଛି, ଡିନରରେ ହେବ କ'ଣ ଦେଖାଯାଉ। ରଖିବା, ପରେ ଭେଟଉଛି। ଦେଖିଲେ ସାଙ୍ଗମାନେ, ରାତି ହେଇଗଲା। ଅପା ଭାଇନା ଯାଇଥିଲେ ମାର୍କେଟିଂ, ସବୁ ଫେରିଗଲେଣି। ଆଉ ସବୁ ଚାହା ପାଣି ସବୁ ସରିଲା, ଛଣା ସବୁ ସରିଲା। ତ ମୁଁ ଏବେ ବସେଇଛି ଟମାଟୋ ଖଟା। ଟମାଟୋ, ବାଇଗଣ ଆଉ ଟମାଟୋ ଆଉ ଭେଣ୍ଡି ଦେଇକିରି ଖଟା ବନା ହେବ। କେଉଁମାନେ ଏମିତି କରନ୍ତି କହିବେ? ମୁଁ ତ ଏମିତି କରୁଛି, ଆମର ଘରେ ଏମିତି ପ୍ରାୟ ହୁଏ। ଟମାଟୋରେ ଖାଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ମାନେ ଦେଇକି କରାହେବ। ବାଇଗଣ ପଡ଼ିବ, ଭେଣ୍ଡି ପଡ଼ିବ, ମାନେ ଖଟା ହେଲା। ତ ତା ନାଳୁଆ ଅଂଶ ଯିବା ପାଇଁ ମୁଁ ତାକୁ ଏକ୍ସଟ୍ରା ଭାଜି ଦେଇଛି। ହଁ, ଆଉ ବନେଇଛି ପତ୍ର ବନ୍ଧା ଫୁଲ ତରକାରୀ। ଆଉ ଏଠି ରହିଲା ଆମର ଖଟା, ଏଇଟା ଏଠି ପକାଇଦେବା। ସିଝିଗଲାଣି, ମୁଁ ଖାଲି ଜଷ୍ଟ ଟିକେ ଭାଜି ଦେଇଥିଲି, ଲୁଣ ଦେଇକିରି ଭାଜିଦେବା, ପକାଇବା ଆଉ ହେଲା। ସବୁ ଯାକ ପକେଇକିରି ତାକୁ ଫୁଟଣ କରିଦେବା, ତ ହେଇଯିବ ଆମର ରେଡ଼ି ଖଟା। ରାତିରେ ଖଟା, ଆମର ତ ଭାତ ଖାଉ ଜାଣିଛନ୍ତି। ଏଇଟା ଖଟାଟା ହେଇଗଲା, ଫୁଟଣ କରିଦେବା, ଟମାଟର ଖଟା। ସମସ୍ତେ ସେପଟେ ଅଛନ୍ତି, ଅପା ବି ପଳେଇ ଆସିଲେଣି। ଟାଇମ୍ ହେଉନି, ଏପଟେ ସେପଟେ ଏପଟେ ସେପଟେ, ଏଡ଼ିଟିଂ କର, ନିଜେ ହିଁ ଭିଡ଼ିଓ କର, ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ସବୁ କିଛି। ତ ଚାଲ, ଆଉ କ'ଣ କହିବି? ସିଲେଇ ବି ଏପଟେ, ଆଉ ନିଜେ ହିଁ ସବୁ କଲେ ସେ ସାଙ୍ଗମାନେ ବହୁତ ବିରକ୍ତ ଲାଗିଯାଉଛି। ଆଉ ଧୀରେ ରଖିବା, ସେଟା ଫୁଟଣ କରିବି। ଫୁଟେଇ ସାରିଲା ପରେ ରାତି ତ ଏମିତି ସରିବ, ବାସନ ମଜା, ଘର କ୍ଲିନ୍, ଏଇ ତ ଦିନ ନିତିଦିନିଆ କାମ ଏସବୁ କରେ। ମାନେ ଜଣେ ଯଦି ଭିଡ଼ିଓ କରି ଆଉ ଜଣେ ଏଡ଼ିଟିଂ କରିଦିଅନ୍ତା, ମାନେ ମୋତେ ଟିକେ ସୁବିଧା ଲାଗନ୍ତା ହେଲା। ଆଉ ଏବେ କ'ଣ କରିବି? ନିଜେ ହିଁ ସବୁ କରିବାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ନିଜେ ଏଡ଼ିଟିଂ, ନିଜେ ଘର କାମ ଆଉ ନିଜର ସିଲେଇ, ଏଇସବୁ ଧନ୍ଦା ଦେଖିଲେ ଆସିକି ମୁଁ ଟିକେ ମାନେ ପୋଷ୍ଟ କରିବାଟା, ଭିଡ଼ିଓ ସର୍ଟ ହଉ କି ଲଙ୍ଗ୍ ହଉ, ଟିକେ ମୋର ଏବେ କମି କମି ଯାଉଛି। କ'ଣ କରିବା? ମୋତେ ଆଉ ଆଗ ପରା କିଏ ଭଲ ପାଇବା ଦେଉନ, ଆଉ କ'ଣ କରିବି? ଆଗ ପରେ ଯଦି ଭଲ ପାଇବା ଦେଇଥାନ୍ତ, ଆଉ ମୁଁ ରାଗିଥାନ୍ତି। ଆଉ ଏବେ ବି ତ ଆଉ ଏତେ ଆଉ ଲାଇଭ୍ ଆସୁନି, ଆଉ ଆସିବିନି। କ'ଣ କରିବା? କି ତ ସପୋର୍ଟ ଦେଲେନି, ଆଉ କ'ଣ କରିବି? ଆଉ ହଉ ଚାଲୁ। ଆଉ କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆଗେଇ ଚାଲନ୍ତୁ, ଏତିକି କହିବି। ଆଉ ସମସ୍ତେ ସମସ୍ତଙ୍କ ସପୋର୍ଟ ଦ୍ୱାରା, ଆଉ ହଁ, ଗୋଟେ କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କ ପାଇଁ ହିଁ ତ ସମସ୍ତେ ଆଗକୁ ଯାଇପାରିବେ। ମାନେ ପବ୍ଲିକ୍ ହିଁ ସବୁ କିଛି। ସବୁ ଭାଇ ଭଉଣୀମାନେ, ନୂଆ ନୂଆ କ୍ରିଏଟର ଭାଇମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ମୋ ଭିଡ଼ିଓରେ ଆସି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତୁମମାନଙ୍କ ମାନେ ଯିବି ବ୍ଲଗ୍କୁ, ଭିଡ଼ିଓକୁ ନିଶ୍ଚୟ ମୁଁ ହେଲ୍ପ କରିବି, ମାନେ କମେଣ୍ଟ ଦେବି, ସପୋର୍ଟ ମିଳି ସପୋର୍ଟ କରିବି ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଗେଇ ଯାଇପାରିବା, ବୁଝିଲେ? ବଡ଼ ବଡ଼ ୟୁଜର କଣ୍ଟେଣ୍ଟ ମାନଙ୍କର ଛାଡ଼ନ୍ତୁ, ଆମେ ଛୋଟ ଛୋଟ ୟୁଜର ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବା। ଆଉ କ'ଣ କହିବି? ଆଉ ତ କିଛି କହିବାକୁ ମୋର ବାକି ନାହିଁ। ରୋଷେଇବାସ ସରିବ, ନିତିଦିନିଆ ସେଇପରି କଥା, ସମସ୍ତେ ଖାଇବେ, ସେଇ ବାସନ ମଜା, ସେଇ କ୍ଲିନିଂ, ଆଉ ଶୁଅ, ବସ, ଖାଅ, ଉଠ, ରାନ୍ଧ, ଏଇସବୁ ତ ଆମ ମାଇନର କାମ ସାଙ୍ଗମାନେ। ଆଉ କୁଆଡ଼େ ବି ଯାଇ ହେଉନି। ଦେଖିବା, ଆଉ ଯଦି କୁଆଡ଼େ ଯିବି, ଆପଣମାନଙ୍କୁ କହିବି। ଆଗକୁ ଅଛି କୁଆଡ଼େ ଗଲା ପରେ, ଗଲେ ଆପଣମାନଙ୍କୁ ସବୁ ଦେଖେଇବି, ହେଲା? ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଦେବାକୁ ମୋଟେ ଭୁଲିବେନି, ନା କ'ଣ? Take care, all of you, bye, good night.